ଅନ୍ଧାର ରାତିରେ ଠିକଣା ପଚାରିବା ବାହାନା କରି ଜଣେ ଯୁବକର ବେକକୁ ଧାରୁଆ ଅସ୍ତ୍ରରେ ହାଣିଦେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ତେଣୁ ଅତି ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସେକ୍ସରାଇ ଗ୍ରାମ ନିକଟରେ ଘଟିଛି ଏହିପରି ଘଟଣା। ମିଳିଥିବା ସୂଚନା ଅନୁଯାୟୀ ସେକ୍ସରାଇ ଗ୍ରାମର ହରିପଦ ମାନ୍ନା ନାମକ ଜଣେ ଯୁବକ ରାତି ପାଖାପାଖି 8ଟା ସମୟରେ ସେକ୍ସରାଇ ଛକରୁ ନିଜ ଘରକୁ ଫେରୁଥିଲେ। ତେବେ ଅନ୍ଧାରର ସୁଯୋଗ ନେଇ ଦୁଇ ଜଣ ଯୁବକ ଏକ ବାଇକରେ ଆସି ହରିପଦ ମାନ୍ନାଙ୍କୁ ରାସ୍ତାରେ ଅଟକାଇ ଅନ୍ୟ ଜଣକର ଠିକଣା ପଚାରିଥିଲେ। ହେଲେ ହରିପଦ ସେହି ଠିକଣା ଜାଣିନଥିବା କହିବା ସମୟରେ ବାଇକର ପଛପଟେ ବସିଥିବା ଜଣେ ଯୁବକ ଧାରୁଆ ଅସ୍ତ୍ରରେ ହରିପଦଙ୍କ ବେକକୁ କାଟିଦେଇ ଚମ୍ପଟ ମାରିଥିଲେ। ତେଣୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପୁଣି ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗୁରୁତର ଯୁବକ ହରିପଦ ମାନ୍ନା ସେକ୍ସରାଇ ଅଞ୍ଚଳରେ ଚାଲିଥିବା ବେଆଇନ ବାଲି ଖାଦାନକୁ ବିରୋଧ କରୁଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ପରେ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଘଟଣା ତ ସେ ମୋ କାକା ଜଣେ ଫୋନ୍ କଲେ ଯେ ଭାଇଙ୍କର ଏମିତି ଇଏ କରିଦେଇଛନ୍ତି, ଆଉ ତୁ ଦୌଡ଼ିକି ଆସେ। ଯେ ରାସ୍ତାରେ କଥା ହେଲାବେଳେ ସେ କହିଲେ ଯେ ତାଙ୍କୁ ଜଣେ କିଏ ତାଙ୍କ ନାଁଟା ପଚାରିଲେ ଯେ ଏଇ ମାନେ ତାଙ୍କ ମୋବାଇଲରେ ଦେଖିଲେ ଯେ ଅମୁକ ଲୋକଙ୍କ ଘରଟା କେଉଁଠି। ସେ ଯେତେବେଳେ କହିଲେ ଯେ ମୁଁ ଜାଣିନାହିଁ, ଯେ ମୋବାଇଲଟା ଦେଖି ଯେ ଦେଖିଲା ପରେ ଚିହ୍ନିକି କହିପାରିବି। ଦେଖିଲା ପରେ ପଛପଟରୁ ଦୁଇ ଜଣ ଥିଲେ ପୁରା, ଜଣେ ଦେଖୁ ଦେଖୁ ଆଉ ଜଣେ ପଛପଟୁ ମାରିଦେଇଥିଲେ। କୋଉଠି ମାଡ଼ ହେଇଛି କୋଉଠି? ସେ ଆମ ଗାଁ ପାଖରେ କି ସେ ଯୋଉ ଗୋଟେ ବାଁଶ ଇଏ ଅଛି ସେ। ମାନେ ଗାଁଟା କୋଉଠି? ସେ ଖସରେ। ସେକ୍ସର ଇଏ ଏକା ଥିଲେ ନା ଆଉ କିଏ ଥିଲେ? ହଁ, କୋଉଠି ମାଡ଼ ହେଇଛି ତାଙ୍କର? କୋଉ ଜାଗାରେ ମାଡ଼ ହେଇଛି? ବୁଝାଲି ମାଡ଼ ହେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।